ନବରଙ୍ଗପୁର ଜିଲ୍ଲା ଉମରକଟ ବିଧାୟକ ନିଜର ନିଆରା କାର୍ଯ୍ୟଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ବିଧାୟକ ହୋଇ ମଧ୍ୟ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ନିଜ ଚାଷ ଜମିରେ ଧାନ କାଟିବା କାମ ବି କରନ୍ତି। ଉମରକଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବିଲରେ ମଜୁରିଆଙ୍କ ସହ ଧାନ କାଟିବା ଏବଂ ଅନ୍ୟାନ୍ୟ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ନିଜେ ଜଣେ ଚାଷୀ ପରିବାରରୁ ଆସିଥିବା ବେଳେ ପେସାରେ ଜଣେ ଓକିଲ ହୋଇ ମଧ୍ୟ ଚାଷ କାର୍ଯ୍ୟ ପ୍ରତି ଦୁର୍ବଳତା ରହିଛି। ଅନ୍ୟମାନଙ୍କ ସହ ଚାଷ କାର୍ଯ୍ୟରେ ସାହାଯ୍ୟ କଲେ ସେମାନଙ୍କ ମନୋବଳ ବୃଦ୍ଧି ପାଇବ ବୋଲି ପ୍ରକାଶ କରିଛନ୍ତି ଉମରକୋଟ ବିଧାୟକ। ଜନତା ସେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ମୋତେ ନିର୍ବାଚିତ କରି ବିଧାୟକ କରିଛନ୍ତି। ମୁଁ ବିଧାୟକ ହେଲେ ମଧ୍ୟ ପ୍ରଥମେ ଜଣେ ଚାଷୀ, ଚାଷ କାମ ହେଉଛି ଆମ କୌଳିକ ବୃତ୍ତି। ଚାଷ କାର୍ଯ୍ୟ ଆମ ବାପା ଜେଜେ ଅମଳରୁ ଚାଲିଆସିଛି। ମୁଁ ମଧ୍ୟ ଚାଷ କାମ ବୁଝାବୁଝି କରେ, ସମୟ ମିଳିଲେ ନିଜେ ବି କାମ କରେ। ଆଗରୁ ଜମିରେ ଅଧିକ ସମୟ ଦେଇପାରୁଥିଲି, କିନ୍ତୁ ବିଧାୟକ ଭାବେ ଦାୟିତ୍ୱ ବଢ଼ିଯାଇଛି, ତେଣୁ ଜମିରେ ଚାଷ କାର୍ଯ୍ୟରେ ଅଧିକ ସମୟ ଦେଇପାରୁନାହିଁ ବୋଲି କହିଛନ୍ତି ବିଧାୟକ। ବିଧାୟକ ନିତ୍ୟାନନ୍ଦଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ଧାନ କାଟୁଥିବା ଦେଖିବାକୁ ମିଳିଥିଲା। ତାଙ୍କ ପତ୍ନୀ ପେସାରେ ଜଣେ ଶିକ୍ଷୟିତ୍ରୀ, ବର୍ତ୍ତମାନ କରୋନା କାରଣରୁ ସ୍କୁଲ ଛୁଟି ରହିଥିବାରୁ ସେ ମଧ୍ୟ ବିଧାୟକଙ୍କ ସହ ଚାଷ କାମରେ ସାହାଯ୍ୟ କରୁଥିବା କହିଛନ୍ତି ବିଧାୟକ। ସମସ୍ତ ଯୁବ ସମାଜକୁ ଚାଷ କାର୍ଯ୍ୟ କରି ଦେଶର ପ୍ରଗତିରେ ସହାୟକ ହେବାକୁ ପରାମର୍ଶ ଦେଇଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଦେଖନ୍ତୁ, ମୁଁ ଜଣେ ବିଧାୟକ ହେଲେ ବି ମୁଁ ପ୍ରଥମେ ହେଉଛି ଜଣେ ଚଷା ପୁଅ, ଆଉ ଆମେ ପୂର୍ବରୁ ବହୁତ ଦିନ ଆମର ବହୁତ ଜମିବାଡ଼ି ବି ଅଛି, ଯେଉଁଠି 20-25 ଏକରରୁ ଉର୍ଦ୍ଧ୍ୱ ଜମି ଅଛି। ଆମେ ନିରନ୍ତର ଭାବରେ ଜମି ଚାଷ କରିକିନା ଆସିଛୁ, ତେଣୁ ଯେତେବେଳେ ବି ଆମକୁ ସମୟ ମିଳେ ସେତେବେଳେ ଆମେ ବିଲକୁ ଯାଉ, ଧାନ କାଟିବାଟା ହେଉ କି ହଳ କରିବାଟା ହେଉ ଇତ୍ୟାଦି କାମ ଆମେ କରିଥାଉ, ଆମକୁ ବହୁତ ଆନନ୍ଦ ବି ମିଳିଥାଏ। ଏହାଦ୍ୱାରା ଆମେ କରିବା ଦ୍ୱାରା ଆଜି ବି ମୁଁ ଧାନ କାଟିବାକୁ ଆସିଥିଲି, ଆଉ ଧାନ କଟାରେ ବି ମୁଁ ଦେଖିଲି ଆମର କୁଲି ଲୋକ ଲାଗିଥିଲେ, ତାଙ୍କର ସହିତ ମୁଁ ଟିକେ ଧାନ କାଟିଲି। କାଟିଲା ପରେ ନିଶ୍ଚୟ ତାଙ୍କର ଏଥିପାଇଁ ତାଙ୍କର ମନୋବଳ ବି ବଢ଼ୁଛି, ଆଉ ଚାଷ ପ୍ରତି ଅଲଗାମାନେ ବି ଧ୍ୟାନ ଦେବେ, ସମସ୍ତେ କରିପାରିବେ ଏ ପ୍ରକାର ତାଙ୍କର ମନରେ ବି ଆସିବ। ସେଥିପାଇଁ ମୁଁ ଅନେକ ସମୟରେ ଯେତେବେଳେ ବି ସୁବିଧା ମିଳେ ସେତେବେଳେ ମୁଁ ଚାଷ ଜମିକୁ ଯାଏ ଆଉ ଚାଷ କାମ କରିଥାଏ। ଜଣେ ବିଧାୟକ ହେଇକିନା ବି ଆମେ କାମ କରୁଛେ, ଜଣେ ଜଣେ ଚାକିରି କରିବା ସତ୍ତ୍ୱେ ବି ସେ ବିଲକୁ ଯାଇକିନା ବି ନିଜେ କାମ କରୁଛି। ଏହାଦ୍ୱାରା ଅଲଗା ଲୋକ ଦେଖିବା ପରେ ବି ନାଇଁକି ସେମାନେ ବି ଚାଷ ପ୍ରତି ଉତ୍ସାହିତ ହେବେ, ଆଉ ଚାଷର ମାନଦଣ୍ଡ ବି ବଢ଼ିବ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।